ଗୋଟିଏ ଛୋଟ ପିଲାର ଅନେଷ୍ଟି, ମାନେ ଇମାନଦାରୀ, ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ଆଜି ଜିତି ନେଇଛି। ଗୋଟିଏ ଛୋଟ ପିଲାଟିଏ ସାଇକେଲରେ ଯାଉଥିଲା। ସେତିକି ବେଳେ ହିଁ ରାସ୍ତାରେ ଗୋଟିଏ ବାଇକ୍ ଠିଆ ହୋଇଥିଲା ଏବଂ ସାଇକେଲଟି ନେଇକିରି ସେ ବାଇକ୍ରେ ସେ ଧକ୍କା କରିଦେଲା। ଯେତେବେଳେ ଧକ୍କା କରିଦେଲା, ସେଇ ବାଇକ୍ର ନମ୍ବର ପ୍ଲେଟ୍ଟି ତଳେ ଭାଙ୍ଗିକି ପଡ଼ିଗଲା। ଅନ୍ୟ କେହି ହେଇଥିଲେ କ'ଣ କରିଥାନ୍ତେ? ଏପଟ ସେପଟ ଚାହିଁଥାନ୍ତେ ଆଉ ଚୁପଚାପ ସେଠାରୁ ଚାଲି ଯାଇଥାନ୍ତେ। କିନ୍ତୁ ଏଇ ଛୋଟ ପିଲାଟି ତାହା ଆଦୌ କଲା ନାହିଁ। ସେ ଚେଷ୍ଟା କଲା ନମ୍ବର ପ୍ଲେଟ୍ଟିକୁ ଗାଡ଼ିରେ ଲଗାଇବା ପାଇଁ, କିନ୍ତୁ ତା ଦ୍ୱାରା ସମ୍ଭବ ହୋଇପାରିଲା ନାହିଁ। ସେ ସେଇଠାରେ ହିଁ ବାଇକ୍ ମାଲିକଙ୍କୁ ଅପେକ୍ଷା କରିବାକୁ ଲାଗିଲା। କିଛି ସମୟ ପରେ ଯେମିତି ହିଁ ବାଇକ୍ ବାଲା ମାଲିକ ସେଠାକୁ ଆସିଲେ, ପିଲାଟି ନିଜେ ତାଙ୍କ ପାଖକୁ ଗଲା ଆଉ କହିଲା, "ଭାଇ, ମୋ ଦ୍ୱାରା ଭୁଲ ହୋଇଗଲା। ଆପଣଙ୍କ ବାଇକ୍ର ନମ୍ବର ପ୍ଲେଟ୍ଟା ମୋ ଯୋଗୁଁ ଭାଙ୍ଗିଗଲା।" ତାପରେ ସେ ନିଜ ପକେଟରୁ କିଛି ପଇସା ବାହାର କରି ବାଇକ୍ ବାଲାକୁ ଦେଲା ଆଉ କହିଲା, "ଭାଇ, ରଖନ୍ତୁ, ଏଥିରେ ଆପଣ ନମ୍ବର ପ୍ଲେଟ୍ଟି ଲଗାଇଦେବେ।" ଏବେ ଏତେ ଛୋଟ ବୟସରେ ଏତେ ବଡ଼ ଦାୟିତ୍ୱବୋଧ ଦେଖି ବାଇକ୍ ମାଲିକ ଜଣକ ଭାବୁକ ହୋଇଗଲେ। ସେ ପିଲାଟିର ପଇସା ଫେରାଇ ଦେଲେ ଆଉ ତାକୁ ସ୍ନେହ କରି କୁଣ୍ଢାଇ ପକାଇଲେ। ଦେଖନ୍ତୁ, ସାଧୁତା ବୟସ ଦେଖେ ନାହିଁ, ସଂସ୍କାର ଦେଖେ। ଆଉ ଏମିତି ହିଁ ପିଲାମାନେ ହିଁ ସମାଜର ସବୁଠାରୁ ବଡ଼ ଆଶା ହୋଇଥାନ୍ତି।